ଆଜି ରୋଷେଇ ଅଧାରେ ମୁଣ୍ଡକୁ ହଠାତ୍ କିନା ଏମିତି ଆସିବ ବୋଲି କିଛି ଭାବିନଥିଲି। ହଠାତ୍ କିନା ମନେ ପଡ଼ିଗଲା ଯେ ଆଜି ତ ଗୁରୁବାର, ଦୁଇଟା ଶାଗ ଖାଇବି। ତ ଅଧା ରୋଷେଇରୁ ଡାଲମାଟା ବସେଇ ଦେଇକି ଆମ ପଛଆଡ଼, ମାନେ ଆମ ବାଡ଼ିକୁ ଗଲି ହେରି। ଦୁଇଟା ଶାଗ ନେଇ ଆସିଲି, 2 ପାକୁଡ଼ା। ତାକୁ ଟିକେ ଭଲସେ ବଛା ବଛି କରିଦେଇକି ପାଣିରେ ପକେଇଦେଲି ଆଉ ଲୁଣ ଟିକେ ପକେଇକି ଧୋଇଦେଲି। ଲୁଣ ପକେଇକି ଧୋଇଲେ ଶାଗଟା, ମାନେ ଶାଗଟାରେ ପୋକ ରୁହେନି, ପୋକ ଝଡ଼ିଯାଆନ୍ତି। ତାପରେ କରେଇରେ ତେଲ ଦେଇଦେଲି, ପିଆଜ ପକେଇଦେଲି ଆଗ। ପିଆଜ ପକେଇ ସାରିଲା ପରେ ତାପରେ ଟିକେ ସୋରିଷ ପକେଇଦେଲି। ସୋରିଷ ଟିକେ ଫୁଟି ଆସିଲା ବେଳକୁ ତା ଦେହରେ ପିଆଜଟା ପକେଇକି ତାକୁ ଟିକେ ଭଲସେ ଭଜାଭଜି କରିକି, ତାକୁ ଟିକେ ପଚେଇଲା ପର୍ଯ୍ୟନ୍ତ ରଖିକି ସେଥିରେ ଶାଗ ପକେଇଦେଲି। ଶାଗ ପକେଇ ସାରିଲା ପରେ ଶାଗ ଭଜା ଆମ ରେଡ଼ି ହେଇଗଲା। ତାପରେ ଆମ ସ୍ୱାମୀ ସ୍ତ୍ରୀ ବସି ପଡ଼ିଥିଲୁ ଖାଇବା ପାଇଁ। ତା ପୂର୍ବରୁ ମୁଁ ମୋ ଝିଅକୁ ଖାଇବାକୁ ଦେଇ ଦେଇଥିଲି। ମୋ ଝିଅ ତାର ଫୋନ୍ ଦେଖୁଥିଲା କି ଖେଳୁଥିଲା। ଆମେ ସ୍ୱାମୀ ସ୍ତ୍ରୀ ଖାଇଲୁ। ରହିଲି, ଜୟ ଜଗନ୍ନାଥ।